ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ଡେ ୱାନ୍ରେ ସାଉଥ ଆଫ୍ରିକାର ବୋଲରମାନଙ୍କର ଘାତକ ବୋଲିଂରେ ଇଣ୍ଡିଆ ବ୍ୟାଟରମାନଙ୍କର ବିଫଳତା ଦେଖିବାକୁ ମିଳିଛି। ଏମିତିକି ରୋହିତ ଓ ବିରାଟ ମଧ୍ୟ ୱିକେଟକୁ ବଞ୍ଚାଇ ପାରି ନାହାନ୍ତି। ସେଞ୍ଚୁରିଅନ୍ ଷ୍ଟାଡିୟମ ସାଉଥ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ଓହ୍ଲାଇଥିବା ବେଳେ ସାଉଥ ଆଫ୍ରିକା ବୋଲରମାନଙ୍କ ବଲକୁ ସାମ୍ନା ନ କରିପାରି ଜୟସ୍ୱାଲ 17 ରନ୍ ଓ ରୋହିତ ଶର୍ମା ମାତ୍ର 5 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଶୁଭମନ ଗିଲ୍ 2 ରନ୍, ବିରାଟ କୋହଲି 38, ଶ୍ରେୟସ ଆୟର 31, ଆର୍ ଅଶ୍ୱିନ 8 ରନ୍ ଲେଖାଏଁ କରିଥିଲେ। କେଏଲ୍ ରାହୁଲ ଦଳ ପାଇଁ ସଙ୍କଟମୋଚନ ସାଜି ଦଳୀୟ ସ୍କୋରକୁ ବୃଦ୍ଧି କରିଛନ୍ତି। ପାର୍ଟନରସିପ୍ ଭାବରେ ଶାର୍ଦ୍ଦୁଳ ଠାକୁର ଭଲ ପାରି ଖେଳି ଆସୁଥିବା ବେଳେ ସାଉଥ ଆଫ୍ରିକା ବୋଲର କଗିସୋ ରାବାଡା ଏଲଗରଙ୍କ ହାତରେ କ୍ୟାଚ୍ ଧରାଇ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ଶାର୍ଦ୍ଦୁଳ ଠାକୁର ତିନି ଚୌକା ସହ 24 ରନ୍ର ଆକ୍ରମଣାତ୍ମକ ପାଳି ଖେଳିଥିଲେ ଏବଂ କେଏଲ୍ ରାହୁଲ 105 ବଲରେ 10 ଚୌକା ଓ 2 ଛକା ସହ 70 ରନ୍ରେ ଅପରାଜେୟ ଅଛନ୍ତି। ଏପଟେ ସାଉଥ ଆଫ୍ରିକାର ବୋଲରମାନଙ୍କର ଚମତ୍କାରିତା ବୋଲିଂ ଦେଖାଇଛନ୍ତି। ନଣ୍ଡ୍ରି ବର୍ଗରଙ୍କୁ ଚାରି ମେଡେନ୍ 2 ୱିକେଟ୍ ମିଳିଥିବା ବେଳେ କଗିସୋ ରାବାଡାଙ୍କୁ ତିନି ମେଡେନ୍ ସହ ପାଞ୍ଚଟି ୱିକେଟ୍ ପ୍ରାପ୍ତ ହୋଇଛି। ଡେ ୱାନ୍ରେ ଇଣ୍ଡିଆ 8 ୱିକେଟ୍ ବିନିମୟରେ 208 ରନ୍ କରିଛି 59 ଓଭରରେ।